ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସକାଳୁ ଉଠି ବ୍ରସ୍ କରିଦେଇକି ଟିକେ ହାଲକା ଉଷୁମ ପାଣିରେ ହଳଦୀ ପକାଇ ପିଇ ସାରିଲା ପରେ ୟାଙ୍କୁ ଡାକିଥିଲି, ଆସ ଆଜି ରୁମ୍ କ୍ଲିନ୍ କରିବା। ଯେହେତୁ ଆମର କବର୍ଡ଼ କାମ ଚାଲିଥିଲା, ଘର ସାରା ବହୁତ ସାରା ଡଷ୍ଟ ହେଇକି ଥିଲା, ତ ସେଥିପାଇଁ ଆଙ୍କୁ ଡାକି ଡାକିକି 7:30 ବଜାଇଦେଲେ। ଶୀତ ହେଉଛି, ଶୀତ ହେଉଛି କହି କହିକା ମୋତେ ଆସିକି ଭ୍ୟାକ୍ୟୁମ୍ ଲଗେଇକି ସିଏ ତାଙ୍କର କ୍ଲିନ୍ କରିବାରେ ଲାଗିଲେ। ମୁଁ ତାଙ୍କ ପଛେ ପଛେ ସବୁ ସଫା କରିବାରେ ଲାଗିଲି। ସମସ୍ତଙ୍କର ଘର ସିଫ୍ଟ ହୁଏ, ଜାଣିଥିବେ ଆପଣମାନେ। ଆମର କିନ୍ତୁ ଆମ ବାପା ବୋଉଙ୍କର ରୁମ୍ ସିଫ୍ଟ ହେବ, ସେଇପଟ ରୁମ୍କୁ ଏଇପଟ ରୁମ୍କୁ ଆସିବେ, ସେଥିପାଇଁ ସବୁ କାମ ସବୁ ଚାଲିଥିଲା। ତନ୍ମଧ୍ୟରେ ହେଇଯାଇଥିଲା 9:30। ଗାଧୁଆ ପାଧୁଆ ସରିଲା ବେଳକୁ ତିଳେ ମାତ୍ର ଡେରି ନ କରି ବାହାରି ପଡ଼ିଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଉ ସମୟ ଅଭାବରୁ ଖାଲି ଇଡ଼ଲି ପିଠାକୁ ନଡ଼ିଆ କୋରେଇ ଦେଇଥିଲି ଆଉ ତା ଦେହରେ ଚିନି ଆଉ ହାଲକା ଗୁଡ଼ ଦେଇ ଦେଇକି ଚକଟି ଦେଇଥିଲି। ସେଇଆକୁ ସମସ୍ତେ ଆମେ ମିଶିକି ଖାଇସାରିଥିଲୁ। ଯେହେତୁ ମୁଁ ଆଉ ଏଇନା ପୂଜା କରୁନି, ବାପା ପୂଜା କରୁଛନ୍ତି। ବାପା କହୁଛନ୍ତି, ମାରେ, ମୋତେ ଆଉ ଦେଖାଯାଉନାହାନ୍ତି ଠାକୁର। ଠାକୁର ଗୋଟେ ଜାଗାରେ, ଚନ୍ଦନ ଆଉ ଗୋଟେ ଜାଗାରେ, ସିନ୍ଦୁର ଆଉ ଗୋଟେ ଜାଗାରେ ହେଇଯାଉଛି। ସେଥିପାଇଁ ମୁଁ ହସିକି କହିଲି ଯେ ତମେ ଆଉ ପୂଜା କରନି, ଯେତିକି ପାରୁଛ ଏବେ ସେତିକି ହିଁ କର। ଭଲ ହେଇଛି, ଭଗବାନଙ୍କ ଦୟାରେ ଶାଶୁଘରେ ଗୋଟେ ମୋର ୱାସିଂ ମେସିନ୍ଟେ ରଖିଛନ୍ତି। ବାପା ଯେଉଁ ଆମର 15 ଦିନକି ଥରେ କମଳ ସଫା କରିବା ପାଇଁ କହୁଛନ୍ତି, ମୁଁ କେବେଠୁ ହାତରେ ଯଦି ସଫା କରିଥାନ୍ତି, 50 କେଜି, 40 କେଜି କେବେଠୁ ହେଇସାରନ୍ତାଣି। ସେଇ ମଧ୍ୟରେ ଆସିଗଲି ରୋଷେଇ କାର୍ଯ୍ୟକ୍ରମ କରିବା ପାଇଁ। ଯେହେତୁ ଦେଖିଲା ବେଳକୁ ଘରେ ପରିବା କିଛି ନଥିଲା, କାରଣ ଯେହେତୁ ଆଜି ଘର କାମ ପାଇଁ ଆଉ ସ୍ୱାମୀ ଯାଇପାରିଲେନି ପରିବା କିଣିବା ପାଇଁ, ସେଥିପାଇଁ ଆଳୁ ଟିକେ ଭାଜିଦେଲି। ତ ଭାବିଲି ଜିରା ଆଳୁ ଟିକେ ଭାଜିଦେବି ବୋଲି। ଆଳୁକୁ ମୁଁ ଭାଜୁଥିଲି କମ୍ ଆଉ ଛାଣୁଥିଲି ଅଧିକା। ସେଥିପାଇଁ ଟ୍ରିକ୍ ବାହାର କରିକି ଟିସୁ ପେପରରେ ସବୁତକ शाबाश बेटा। ଘରକୁ ଆଜି କୁଣିଆ ଆସିଥିଲେ, ସେଥିପାଇଁ ଏତେ ସାରା ବାଡ଼ି ପନିପରିବା ଆମ ଘରକୁ ଆସିଥିଲା। ଏମିତି କିଛି କବଡ଼ ଦେଖାଯାଉଥିଲା ରାତିରେ। ସନ୍ଧ୍ୟାବେଳେ ସମସ୍ତଙ୍କ ପାଇଁ ଚା ବନେଇ ଦେଇଥିଲି ଆଉ ସମସ୍ତେ ମିଶିକି ଚା ବସିକି ପିଇକି, ଟିଭି ବସିକି ଦେଖିକି ଏନ୍ଜୟ କଲୁ।